ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ ସାହିତ୍ୟ ଦର୍ପଣ ଚ୍ୟାନେଲକୁ। ଆଜିର ଆମେ ଏହି ଭିଡ଼ିଓରେ ଓଡ଼ିଆ ସାହିତ୍ୟର ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ଯାହାକି ସମସ୍ତ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରମାନେ ଜାଣିବା ନିହାତି ଦରକାର। ଯେଉଁମାନେ ଓଡ଼ିଆ ଅନର୍ସରେ ପି ଜି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଆ ଅନର୍ସ ପି ଜି କରିକି ଯେଉଁମାନେ ନେଟ୍ ଦେବାକୁ ଇଚ୍ଛୁକ ଏବଂ ନେଟ୍ ପାଇଁ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଭାବେ ଅତ୍ୟନ୍ତ ଗୁରୁତ୍ୱର ଭାବେ ଉପାଦେୟ ହେବ। ତେଣୁ ଭିଡ଼ିଓଟିକି ବିନା ସ୍କିପ୍ କରିକି ଦେଖନ୍ତୁ ଏବଂ ନୂତନ ଭାବେ ଆମ ଚ୍ୟାନେଲରେ ଏହି ଭିଡ଼ିଓଟି ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଅନେକ ଭିଡ଼ିଓ ଯାହାଦ୍ୱାରା ଆପଣ ଦେଖିପାରିବେ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଓଡ଼ିଶାର ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା, ଯେଉଁଥିରେ କି ଆଜି ରହିଛି 50ଟି ମାନେ ଏମ୍ ସି କ୍ୟୁ, ମାନେ ସର୍ଟ କୋଶ୍ଚିନ୍, ଯାହାକି ଆପଣମାନଙ୍କୁ ବହୁତ ଭାବେ ଉପଦେୟ ହେବ। ପ୍ରଥମ ଦେଖିବା, ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ କିଏ ନା କପିଳେଶ୍ୱର ବିଦ୍ୟାଭୂଷଣ, ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ଏବଂ ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଜନ୍ ବିମ୍ସ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି ଜନ୍ ବିମ୍ସ। ପ୍ରଥମ ଲୋକଗୀତ ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ପ୍ରଥମ ଲୋକଗୀତ ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ପ୍ରଥମ ଓଡ଼ିଆ ପ୍ରଥମ ଲୋକ ସାହିତ୍ୟ ଗବେଷକ, ପ୍ରଥମ ଲୋକ ସାହିତ୍ୟ ଗବେଷକ ଭାବେ ଶ୍ରୀ କୁଞ୍ଜବିହାରୀ ଦାସଙ୍କୁ ଜଣାଯାଇଥାଏ। ଏବଂ ପ୍ରଥମ ଲୋକ କାହାଣୀ, ପ୍ରଥମ ଲୋକ ସାହିତ୍ୟ ଗଲେ ଶ୍ରୀ କୁଞ୍ଜବିହାରୀ ଦାସ। ପ୍ରଥମ ଲୋକ କାହାଣୀ ସଂଗ୍ରାହକ ହେଉଛନ୍ତି ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଓଡ଼ିଆ ଅଭିଧାନ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ, ଯାହାକି ପ୍ରଥମ ଓଡ଼ିଆ ଅଭିଧାନ ହେଉଛି ଗୀତାଭିଧାନ, ଯାହାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ, ଏଇଟା ମନେ ରଖିଥାନ୍ତୁ। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ କେଉଁଟା ନା ସୌଦାମିନୀ, ରାମଶଙ୍କର ରାୟଙ୍କ ସୌଦାମିନୀ ଉପନ୍ୟାସ, ଯାହାକି ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ତେବେ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟା? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ, 1888 ମସିହାରେ ଏହା ରଚନା କରାଯାଇଥିଲା। ଏହାପରେ ପ୍ରଥମ ବୈଜ୍ଞାନିକ ଉପନ୍ୟାସ କେଉଁଟା? ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। +3 ଫାଇନାଲ୍ ଇୟର୍ ଏଇଟା ଥିଲା, ଏଇ ପାଠଟି ବୋଧେ ପ୍ରଥମ ବୈଜ୍ଞାନିକ ଉପନ୍ୟାସ ବିଷୟରେ। ତାପରେ ଦେଖିବା ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ କେଉଁଟା? ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ହେଉଛି ଭୀମା ଭୂୟାଁ, ଗୋପାଳ ବଲ୍ଲଭ ଦାସଙ୍କର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ, ବୈଷ୍ଣବ ଚରଣ ଦାସଙ୍କର। ପ୍ରଥମ ରାଜନୈତିକ ଉପନ୍ୟାସ ହେଉଛି ପ୍ରତିଭା, ହରେକୃଷ୍ଣ ମହତାବଙ୍କର ପ୍ରତିଭା। ଏହାପରେ ଅଛି ପ୍ରଥମ ଗୋଇନ୍ଦା, ପ୍ରଥମ ଗୋଇନ୍ଦା ଉପନ୍ୟାସ କେଉଁଟା ନା ନରବଳି, ଚନ୍ଦ୍ରମଣି ଦାସଙ୍କର ନରବଳି ପ୍ରଥମ ଗୋଇନ୍ଦା ଉପନ୍ୟାସ। ଏହାପରେ ଅଛି ପ୍ରଥମ ଯୌଥ ଉପନ୍ୟାସ କେଉଁଟା? ବାସନ୍ତୀ, ଯାହାକି ମୁଖ୍ୟତଃ ଭାବେ 9 ଜଣ ଲେଖିଥିଲେ। ଏହା ବଙ୍ଗଳାରୁ ବାରୁଆରୀ ବୋଲି ନାଁ ଥିଲା, ଯାହାକି ଓଡ଼ିଆରେ ବାସନ୍ତୀ ନାମକରଣ କରିକି ଏଥିରେ 9 ଜଣ ଲେଖକ ମିଶିକି ଲେଖୁଥିଲେ। ସର୍ବପ୍ରଥମେ ଲେଖ ସର୍ବପ୍ରଥମ ମାନେ ସର୍ବାଧିକ ଭାବେ ଲେଖିଛନ୍ତି କିଏ ନା ଶ୍ରୀମତୀ, ଆଚ୍ଛା ଏଇ ନାଁଟା ଆପଣ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ, କମେଣ୍ଟ ବକ୍ସରେ ଆପଣ ଏଇଟା ଜଣାନ୍ତୁ, ବହୁତ ଭଲ ହେବ। ତେବେ ପ୍ରଥମ ମଣିଷ ଚରିତ୍ର ବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ, କୈଳାସ ପଟ୍ଟନାୟକ, ସ୍ଥାବର ଜଙ୍ଗମ। ପ୍ରଥମ ପୌରାଣିକ, ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ, କାହ୍ନୁଚରଣ ମହାନ୍ତିଙ୍କର, ମନେ ରଖନ୍ତୁ। ପ୍ରଥମ ନାୟିକା ବିହୀନ ଚିତ୍ରଗ୍ରୀବ, ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚିଦାନନ୍ଦ ରାଉତରାୟଙ୍କର। ପ୍ରଥମ ନାଟକ ହେଉଛି ବାବାଜୀ, ଜଗନମୋହନ ଲାଲାଙ୍କର ବାବାଜୀ ପ୍ରଥମ ନାଟକ। ପ୍ରଥମ ରାଜନୈତିକ ନାଟକ କେଉଁଟା ଦେଖିବେ? ପ୍ରଥମ ରାଜନୈତିକ ନାଟକ ହେଉଛି ପରକଲମ। ପ୍ରଥମ ଫ୍ରିଜ୍, ପ୍ରଥମ ଫ୍ରିଜ୍ ଧର୍ମ ନାଟକ ଯାହାକି ହେଉଛି ଶବବାହକ ମାନେ, ବିଜୟ ମିଶ୍ରଙ୍କର। ପ୍ରଥମ ଏକାଙ୍କିକା କେଉଁଟା? ପ୍ରଥମ ଏକାଙ୍କିକା ଜୀବିତ ଦର୍ପଣ, କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ଏକାଙ୍କିକା, ଯେଉଁଟାକି ଜୀବିତ ଦର୍ପଣ ନାମ ଅଟେ। ଏହାପରେ ପ୍ରଥମ ଏକାଙ୍କିକା, ପ୍ରଥମ ଏକାଙ୍କିକା କେଉଁଟା ଦେଖିବା? ପ୍ରଥମ ଏକାଙ୍କିକା ହେଉଛି ପଞ୍ଚରଙ୍ଗ, କାଳୀଚରଣ ପଟ୍ଟନାୟକଙ୍କର ପଞ୍ଚରଙ୍ଗ ପ୍ରଥମ ଏକାଙ୍କିକା ସଂକଳନ। ପ୍ରଥମ ଏକାଙ୍କିକା ସଂକଳନ, ମୁଁ ଏକାଙ୍କିକା କହିଦେଇଥିଲି, ଏ ସଂକଳନ ଅଟେ। ପ୍ରଥମ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତିଙ୍କର ରେବତୀ, ନିଶ୍ଚିତ ଭାବେ ଏଇଟା ସମସ୍ତେ ଜ୍ଞାତ ଥିବେ। ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ନିଶ୍ଚିତ ଭାବେ ଏଇଟା ବି ମଧ୍ୟ ସମସ୍ତେ ଜ୍ଞାତ ଥିବେ। ପ୍ରଥମ କ୍ଷୁଦ୍ରଗଳ୍ପ ଚିତ୍ର, ଯାହାକି ଚନ୍ଦ୍ରଶେଖର ନନ୍ଦଙ୍କର ରଚନା ହେଇଥିଲା 1906ରେ। ତେବେ ଆପଣ ମୋତେ କମେଣ୍ଟସ୍ ବକ୍ସରେ ଟିକେ ଜଣେଇବେ, ଏଇ ଯେଉଁ ରେବତୀ କ୍ଷୁଦ୍ରଗଳ୍ପ କେବେ ରଚନା କରାଯାଇଥିଲା? କମେଣ୍ଟ ବକ୍ସରେ ମୋତେ ସିଓର ଭାବେ ଜଣେଇବେ। ଏହାପରେ ପ୍ରଥମ ଜୀବନୀ। ପ୍ରଥମ ଜୀବନୀ କେଉଁଟା? ପ୍ରଥମ ଜୀବନୀ ହେଉଛି ବୈଷ୍ଣବ ଲୀଳାମୃତ, ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତ, ଯାହାକି ତାଙ୍କ ପ୍ରଥମ ଜୀବନୀ, ଓଡ଼ିଆ ସାହିତ୍ୟର ଜୀବନୀ ଅଟେ। ପ୍ରଥମ ଆତ୍ମଜୀବନୀ କେଉଁଟା? ଏହାପରେ ଦେଖିବା ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଚରିତ। ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ ଚରିତ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଅଟେ, ମନେ ରଖିଥାନ୍ତୁ। ପ୍ରଥମ ପ୍ରବନ୍ଧ କ'ଣ? ବିବେକ ହେଉଛି ପ୍ରଥମ ପ୍ରବନ୍ଧ, ରାଧାନାଥ ରାୟଙ୍କର। ଏହାପରେ ପ୍ରଥମ ପ୍ରବନ୍ଧ ସଂକଳନ କେଉଁଟା? ପ୍ରବନ୍ଧମାଳା, ମଧୁସୂଦନ ରାୟଙ୍କର। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା, ଅର୍ଜୁନ ଦାସଙ୍କର। ପ୍ରଥମ ପୌରାଣିକ କାବ୍ୟ ରାମ ବିବାହ, ଅର୍ଜୁନ ଦାସଙ୍କର। ପ୍ରଥମ ଛନ୍ଦବନ୍ଧ କାବ୍ୟ ରାମ ବିବାହ, ଅର୍ଜୁନ ଦାସଙ୍କର। ପ୍ରଥମ ଛନ୍ଦବନ୍ଧ କାବ୍ୟ ହେଉଛି ରାମ ବିବାହ। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ଯାହାକି ପୁରୁଷୋତ୍ତମ ଦାସଙ୍କର। କାଞ୍ଚି କାବେରୀ ଏକ ଐତିହାସିକ କାବ୍ୟ। ତାପରେ ପ୍ରଥମ ଆଧୁନିକ ମହାକାବ୍ୟ। ଆଧୁନିକ ମହାକାବ୍ୟ ହେଉଛି ମହାଯାତ୍ରା। ମହାଯାତ୍ରା, ମନେ ରଖନ୍ତୁ, ଆଧୁନିକ କାବ୍ୟ ହେଉଛି ମହାଯାତ୍ରା। ପ୍ରଥମ ସନେଟ୍ ସଂକଳକ କିଏ? ପ୍ରଥମ ସନେଟ୍ ସଂକଳକ ବସନ୍ତ ଗାଥା, ମଧୁସୂଦନ ଦାସ। ପ୍ରଥମ ସମ୍ବୋଧ ଗୀତିକା ସଂକଳକ ଉଚ୍ଛ୍ୱାସ, କୁନ୍ତଳା କୁମାରୀ ସାବତ, ଉଚ୍ଛ୍ୱାସ। ପ୍ରଥମ ଗାଥା କବିତା ସଂକଳକ ଆଲେଖିକା, ଗୋଦାବରୀଶ ମିଶ୍ର। ପ୍ରଥମ ପ୍ରକୃତି କାବ୍ୟ। ପ୍ରଥମ ପ୍ରକୃତି କାବ୍ୟ ଓଡ଼ିଆ ସାହିତ୍ୟର, ଯାହାକି ଚିଲିକା, ରାଧାନାଥ ରାୟଙ୍କର ଚିଲିକା ହେଉଛି ପ୍ରଥମ ପ୍ରାକୃତିକ କାବ୍ୟ, ଯାହାକି ଏକ ଉତ୍କୃଷ୍ଟ ଧରଣର ରଚନା ଅଟେ। ପ୍ରଥମ କୋଇଲି ଗୀତ। ପ୍ରଥମ କୋଇଲି କେଉଁଟା ନା କେଶବ କୋଇଲି ହେଉଛି ପ୍ରଥମ କୋଇଲି, ଯାହାକି ମାର୍କଣ୍ଡ ଦାସଙ୍କର ଦ୍ୱାରା ରଚନା କରାଯାଇଥିଲା। ପ୍ରଥମ ଚଉତିଶା କଳସା ଚଉତିଶା, ବତ୍ସ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ଏବଂ ଏହାପରେ ଅଛି ପ୍ରଥମ ବ୍ୟଙ୍ଗ କବିତା ସଂକଳନ। ପ୍ରଥମ ବ୍ୟଙ୍ଗ କବିତା ସଂକଳନ କେଉଁଟା? ହସନ୍ତ, ସଚ୍ଚିଦାନନ୍ଦ ରାଉତରାୟଙ୍କର ହସନ୍ତ ହେଉଛି ପ୍ରଥମ ବ୍ୟଙ୍ଗ କବିତା, ଯାହାକି 1948 ମସିହାରେ ରଚନା ହେଇଛି। ସାରଳ ସାହିତ୍ୟର ପ୍ରଥମ ସମାଲୋଚନା ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଗୋପୀନାଥ ନନ୍ଦ ଶର୍ମା ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ସମାଲୋଚକ। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ କିଏ ନା ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ହେଉଛନ୍ତି ଦାମୋଦର ଦାସ। ଏହାପରେ ଅଛି ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥ କେଉଁଟା? ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥ ହେଉଛି ଶ୍ରୀ ଭାରତ ଦର୍ପଣ, ଯାହାକି ରଚନା ହେଇଛି ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା, ମନେ ରଖନ୍ତୁ। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର, ସାଧୁ ସୁନ୍ଦର ଦାସଙ୍କ ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା। ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା, ଯାହାକି ଜ୍ଞାନ ଋଣ ହେଉଛି ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା। ଏହା 1849 ମସିହାରେ ପ୍ରକାଶିତ ହୋଇଛି। ପ୍ରଥମ ଶିଶୁ ପତ୍ରିକା ପ୍ରଭାତ ହେଉଛି ପ୍ରଥମ ଶିଶୁ ପତ୍ରିକା। ପ୍ରଥମ ଓଡ଼ିଆ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଏହାପରେ ଦେଖିବା ପ୍ରଥମ ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ, ଯାହାକି ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ହୋଇଥିବା ପ୍ରଥମ କାବ୍ୟ ହେଉଛି ଭ୍ରମଭଞ୍ଜନ, ଜଗନ୍ମୋହନ ଲାଲାଙ୍କର ଭ୍ରମଭଞ୍ଜନ। ତେବେ ପ୍ରଥମ ରଙ୍ଗମଞ୍ଚ, ଯାହାକି ପ୍ରଥମ ରଙ୍ଗମଞ୍ଚ ଓଡ଼ିଆ ସାହିତ୍ୟର ପ୍ରଥମ ରଙ୍ଗମଞ୍ଚ କେଉଁଟା ଥିଲା? ରାଧାକାନ୍ତ ରଙ୍ଗମଞ୍ଚ, ଯାହାକି ଜଗନ୍ମୋହନ ଲାଲାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତେବେ ଏହି ରଙ୍ଗମଞ୍ଚରେ ଗୋଟେ ନାଟକ ଜଗନ୍ମୋହନ ଲାଲାଙ୍କର ମଞ୍ଚସ୍ଥ ହୋଇଥିଲା। ସେଇ ନାଟକ କ'ଣ ଥିଲା ଆପଣମାନେ ନିଶ୍ଚିତ ଭାବେ ମୋତେ ଜଣେଇବେ କମେଣ୍ଟ ବକ୍ସରେ। ତେବେ ଏଇଟାର ଉତ୍ତର ହେଉଛି ପ୍ରଥମ ରଙ୍ଗମଞ୍ଚ ରାଧାନାଥ ରଙ୍ଗମଞ୍ଚ, ରାଧାକାନ୍ତ ରଙ୍ଗମଞ୍ଚ ଜଗନ୍ମୋହନ ଲାଲାଙ୍କ ଦ୍ୱାରା ରଚନା ସ୍ଥାପନ କରାଯାଇଥିଲା। ତେବେ ଆଜିର ଭିଡ଼ିଓ ଥିଲା ଏତିକ। ଯଦି ଭିଡ଼ିଓ କିଛି ସାହାଯ୍ୟ କରିଥାଏ ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଭିଡ଼ିଓଟିକୁ ଯଦି କିଛି ଉପାଦେୟ ହୋଇଛି, ଏବଂ ସେୟାର କରିବେ ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏଇଟିକି ଜାଣିପାରିବେ। ଏବଂ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏହିପରି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।